ବାସ୍ତବ ରୂପ ନେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛି କୃଷି ବିଭାଗର ରଣନୀତି। ଏହାଦ୍ୱାରା ଆମ ଚାଷୀମାନେ ସ୍ୱାବଲମ୍ବୀ ହେବା ସହିତ କୃଷି କ୍ଷେତ୍ରରେ ଆମ ରାଜ୍ୟ ଲେଖୁଛି ନୂଆ କାହାଣୀ। ରାଜ୍ୟ ସରକାରଙ୍କର କୃଷକ କଲ୍ୟାଣ ଯୋଜନାର ଲାଭ ଉଠାଇ ସଫଳ ହେଉଛନ୍ତି ଚଷା ଭାଇ। ଇଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତୁବେ ଗାଁର ଉତ୍ସବ ସାହୁ। ମାଟିରେ ମାଟି ହୋଇ ପରିଶ୍ରମର ଝାଳରେ ବୁଡ଼ି ରହି ସଫଳତା ସାଉଁଟିଥିବା ଜଣେ ପ୍ରେରଣାଦାୟୀ ଚାଷୀ ହେଲେ ଉତ୍ସବ ସାହୁ। 2012 ମସିହାରେ ମାଟ୍ରିକ ପାସ୍ କରିବା ପରେ ସେ ଆଦରି ନେଇଛନ୍ତି ଜମିକୁ, ଭଲ ପାଇଛନ୍ତି ମାଟିକୁ ଆଉ କର୍ତ୍ତବ୍ୟକୁ। ତାର ଫଳ ଆଜି ଆପଣଙ୍କ ସାମ୍ନାରେ। ଆମ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୋତ୍ସାହନ ଓ ନିଜସ୍ୱ ଉଦ୍ୟମରେ ଭଳିକି ଭଳି ଫସଲ କରି ସେ ଆଜି ସଫଳତା ସାଉଁଟିଛନ୍ତି। 2011-12 ମସିହାରେ ନିଜର 2.5 ଏକର ଜମିରେ ସେ ପ୍ରଥମେ ଚାଷ କାମ ଆରମ୍ଭ କରିଥିଲେ। ପରେ ବୟସ ଯେତିକି ବଢ଼ୁଥିଲା ଉତ୍ସବଙ୍କ ସଫଳତାର ପୃଷ୍ଠା ମଧ୍ୟ ସେତିକି ବଢ଼ି ଚାଲିଥିଲା। ଦିନେ ବାପାଙ୍କୁ ଅନୁସରଣ କରି ଆରମ୍ଭ କରିଥିବା ଚାଷ କାର୍ଯ୍ୟ ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ନିଜସ୍ୱ ଜମିରେ ସେ ଡାଲି ଜାତୀୟ ଫସଲ ଯଥା ବିରି, ମୁଗ, ହରଡ଼ ଆଦି ଚାଷ କରିଛନ୍ତି। ମୁଁ 12 ଗୁଣ୍ଠୁ ଜାଗାରେ ମୁଗ, ବିରି, ହରଡ଼ ଚାଷ କରେ। ଆଉ ମୁଗ ଚାରିଧାଡ଼ିରେ ହରଡ଼ ଗୋଟେ ଧାଡ଼ି ଦିଏ, ଆଉ ବିରି ବି ଚାରିଧାଡ଼ିରେ ଗୋଟେ ଧାଡ଼ି ହରଡ଼ ଦିଏ। ଆଉ ଯାହା ମେଡ଼ିସିନ ଆମେ କୃଷି ଅଧିକାରୀ ଯେଉଁ ଗ୍ରାମ ସେବକ ତାଙ୍କଠୁ ଯୋଗାଯୋଗ ନେଇକିରି ମେଡ଼ିସିନ ପକାପକି କରୁ। ଏହା ଛଡ଼ା ଲଙ୍କା, କାଙ୍କଡ଼, ବାଦାମ ଓ ବାଇଗଣ ଭଳି ସବୁବେଳେ ଚାହିଦା ଥିବା ଫସଲ ଫଳାଇ ସେ ବେଶ ଲାଭବାନ ହୋଇଛନ୍ତି। ଉତ୍ସବ କେବଳ 1.5 ଏକର ଜମିରେ ବାଦାମ ଚାଷ କରିଛନ୍ତି। ବାଦାମ ହେଉଛି ଏକ ଅର୍ଥକାରୀ ଫସଲ। ସବୁ ସମୟରେ ଏହାର ଚାହିଦା ସହିତ ଭଲ ଦାମ ରହିଥାଏ, ଏଣୁ ଏହାକୁ ଚାଷ କରି ସେ ବୁଦ୍ଧିମାନ ଚାଷୀର ପରିଚୟ ଦେଇଛନ୍ତି। ମୁଁ ବିଗତ 10 ବର୍ଷ ହେଲା ବାଦାମ ଚାଷ କରିଆସିଛି, ଏଣୁ 1-2 ଏକର ବାଦାମ ଚାଷ କରେ। ଏଣୁ ଏଇ କିସମଟି 90 ଦିନରେ ଅମଳ ହୁଏ। ଆମର ଆମଦାନୀ ପାଇଁ କୁଆଖିଆ, କଟକାଡ଼ୁ ବାଦାମ ବେପାରୀ ସବୁ ନିଅନ୍ତି। ଜମିରୁ ଉତ୍ପାଦିତ ହେଉଥିବା ପ୍ରତ୍ୟେକ ଫସଲକୁ ବ୍ୟବସାୟୀମାନେ ବିଲ ମୁଣ୍ଡରୁ ହିଁ କିଣି ନିଅନ୍ତି, ଫଳରେ ଉତ୍ସବଙ୍କ ମୁଣ୍ଡରେ ଆଉ ବିକ୍ରି ବଟାର ଚିନ୍ତା ନଥାଏ। ବିଗତ 7 ବର୍ଷ ହେଲା ବାଇଗଣ ଚାଷ କରିଆସିଛି, ଏଣୁ 12 ଗୁଣ୍ଠୁ 48 ଡିସିମିଲ ବାଇଗଣ ଚାଷ କରେ। ମାନେ ମାସକୁ 20-25 କୁଇଣ୍ଟାଲ ଆମଦାନୀ ହୁଏ, ଘରୁ ସବୁ ବେପାରୀ ନିଅନ୍ତି। ଆଉ ଚାଷ କାମରେ ସେ ବାର୍ଷିକ 70,000 ଟଙ୍କା ବିନିଯୋଗ କରି ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି। ମୁଁ 2.5 ଏକର ଜମିରେ ଚାଷ କରେ ବାଦାମ, ହରଡ଼, ମୁଗ, ବିରି, ଲଙ୍କା, ବାଇଗଣ। ବର୍ଷକୁ ମାନେ ଏହି ଫସଲରୁ 2.5 ଲକ୍ଷ ଟଙ୍କା ଇନକମ୍ ହୁଏ। ଏଥିରୁ ନିଜର ପରିବାର ଚଳାଇବା ସହିତ ଭବିଷ୍ୟତ ସଞ୍ଚୟ ମଧ୍ୟ କରୁଛନ୍ତି। ମୁଁ ପିଲାମାନଙ୍କୁ ଏଇ ଚାଷରୁ ପାଠ ପଢ଼େଇଛି ଆଉ ନୂଆ ଘର ଖଣ୍ଡେ ଷ୍ଟାର୍ଟ କରିଛି, ପିଲାମାନେ ମୋତେ ଏଠାରେ ସହଯୋଗ କରନ୍ତି। ଖୁବ୍ କମ୍ ଦିନରେ ପରିଶ୍ରମ ବଳରେ
ଏପରି ସଫଳତା ପାଇଁ ସେ ଆଜି ସ୍ଥାନୀୟ ଅଞ୍ଚଳରେ ତଥା ଜିଲ୍ଲା ଓ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି।